ସମଲେଶ୍ୱରୀ ମାନ୍ୟବର ମନ୍ତ୍ରୀଗଣ ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଜୁହାର ଆଜି ବରଗଡ଼ ଆସି ଆପଣମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏଇ ଅବସରରେ ଏ ମାଟିର ମହାନ ସନ୍ତାନ ଓଡ଼ିଶାର ଗର୍ବ ଓ ଗୌରବ କବି ଗଙ୍ଗାଧର ମେହେରଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଜଣାଉଛି। ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ପ୍ରତି ମଧ୍ୟ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବରଗଡ଼ କଳାର ଭୂମି, ସଂସ୍କୃତିର ଭୂମି, ଏ ମାଟିର ବୁନାକାର ବିଶ୍ୱରେ ଓଡ଼ିଶାର ପରିଚୟ ଉଜ୍ଜ୍ୱଳ କରିଛି। ଆପଣ ଜାଣନ୍ତି ଆମେ ଏବେ ବୁନାକାର ଓ କଳାକାର ମାନଙ୍କର ପେନ୍ସନକୁ ବୃଦ୍ଧି କରିଛି। ଏବେ ସାରା ରାଜ୍ୟରେ ରୂପାନ୍ତରର ପର୍ବ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ ସମଲାୟ ପ୍ରକଳ୍ପ ଭକ୍ତମାନଙ୍କ ପାଇଁ ସୁନ୍ଦର ଅନୁଭବ ଆଣିଛି। ଆଜି ପ୍ରସିଦ୍ଧ ନୃସିଂହନାଥ ପୀଠର ମଧ୍ୟ ରୂପାନ୍ତର କରାଯାଇଛି। ଏହା ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରିବ। ଆମର ଏହି ରୂପାନ୍ତର କାର୍ଯ୍ୟକ୍ରମରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ସଫଳ ଭାବରେ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 4 କୋଟି ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ପରିବହନ ସେବାରେ ଲକ୍ଷ୍ମୀ ବସ୍ ଯୋଜନା ଗାଁରେ ଲୋକଙ୍କ ଜୀବନଧାରକୁ ସାହାଯ୍ୟ କରିଛି। ବଡ଼ ବଡ଼ ଇରିଗେସନ୍ ପ୍ରୋଜେକ୍ଟ ଠିକ୍ ସମୟରେ ଶେଷ ହେଉଛି। ଆଜି ଓଡ଼ିଶା ସାରା ଦେଶକୁ ଖାଦ୍ୟ ଯୋଗାଉଛି। ଏଥିରେ ବରଗଡ଼ର କ୍ରିଦା କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5G ମ୍ୟାଣ୍ଡେଟ୍ରେ 11 କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ସୋହେଲା, ବିଜେପୁର, ବଡ଼ପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ଚାଷୀ ଭାଇ ଭଉଣୀ ମିଶନ ଶକ୍ତି ବା ଓ ଯୁବକ ଯୁବତୀ ସମସ୍ତଙ୍କ ପାଇଁ 0 ଇଣ୍ଟରେଷ୍ଟ କଲେଜ ପିଲାଙ୍କ ପାଇଁ ନୂଆ ସ୍କଲାରସିପ ନୂଆ ଆଶା ଆଣିଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି। ଏହାଦ୍ୱାରା ଆହୁରି ଆଗକୁ ବଢ଼ିବ। ଆମେ ସମସ୍ତେ ମିଶି ଗଢ଼ିବା ନୂଆ ଓଡ଼ିଶା। ଧନ୍ୟବାଦ।